ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତୀ କି ଆକାଂକ୍ଷାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୁଁ ଓଡ଼ିଆରୁ ସଂସ୍କୃତରେ କିଛି ଅନୁବାଦ ଶିଖେଇବି। ସଂସ୍କୃତକୁ ଆଦି ଭାଷା କୁହାଯାଏ, ସମସ୍ତ ଭାଷାର ଜନନୀ କୁହାଯାଏ, କାରଣ ସଂସ୍କୃତ ଭାଷାରୁ ହିଁ ସମସ୍ତ ଭାଷାର ଉତ୍ପତ୍ତି ହେଇଛି। ଆମେ ପୂଜା ପାଠ କଲା ସମୟରେ ଯେଉଁ ମନ୍ତ୍ର ସବୁ ଉଚ୍ଚାରଣ କରୁଛୁ, ସବୁ ସଂସ୍କୃତ ଭାଷାରୁ ହେଇଛି। ତେଣୁ ଆମେ ଯଦି ସଂସ୍କୃତ ଶିଖିବା, ତାହେଲେ ସେ ମନ୍ତ୍ର ଗୁଡ଼ିକର ଅର୍ଥ ଜାଣିପାରିବା, ଯାହାଫଳରେ ଆମେ ମନ୍ତ୍ର ପାଠ କଲା ସମୟରେ ଆମକୁ ଆନନ୍ଦ ଦେବ। ଆଜି ମୁଁ ମୁଁ ଖାଉଛି, ମୁଁ ପିଉଛି, ମୁଁ ହସୁଛି, ଏଇ ପ୍ରକାର ସବୁ ବାକ୍ୟ ଗୁଡ଼ିକୁ ସଂସ୍କୃତରେ ଅନୁବାଦ କରିବି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ମୁଁ ଯାଉଛି, ଅହଂ ଗଚ୍ଛାମି। ମୁଁ ବିଦ୍ୟାଳୟକୁ ଯାଉଛି। ଅହଂ ବିଦ୍ୟାଳୟଂ ଗଚ୍ଛାମି। ମୁଁ ମନ୍ଦିରକୁ ଯାଉଛି। ଅହଂ ମନ୍ଦିରଂ ଗଚ୍ଛାମି। ମୁଁ ଖାଉଛି। ଅହଂ ଖାଦାମି। ମୁଁ ଭାତ ଖାଉଛି। ଅହଂ ଅନ୍ନಂ ଖାଦାମି। ମୁଁ ରୁଟି ଖାଉଛି। ଅହଂ ରୋଟିକା ଖାଦାମି। ମୁଁ ପରଠା ଖାଉଛି। ଅହଂ ପ୍ରରୋଟିକା ଖାଦାମି।